ନିବ୍ୟାଂଶୀ ଲେଡିଜ୍ ବ୍ୟୁଟି ପାର୍ଲର ଶୁଭ ଉଦ୍ଘାଟନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବାହାଡ଼ା ବାଇଗୁଣିଆ ଛକର ପଠାଣି ସାମନ୍ତ ମହାବିଦ୍ୟାଳୟ ସମ୍ମୁଖରେ ପ୍ରଫେସନାଲ ସେଲୁନ୍ ତଥା ଲେଡିଜ୍ ବ୍ୟୁଟି ପାର୍ଲର ଉଦ୍ଘାଟିତ ହୋଇଯାଇଛି। ସୋମବାର ମଧ୍ୟାହ୍ନରେ ନିବ୍ୟାଂଶୀ ବ୍ୟୁଟି ପାର୍ଲର ପ୍ରୋପ୍ରାଇଟର କୁନି ପ୍ରଧାନଙ୍କ ମା ଶାନ୍ତି ପ୍ରଧାନ ରିବନ କାଟି ଉଦ୍ଘାଟନ କରିଥିଲେ। ଏହି ବ୍ୟୁଟି ପାର୍ଲର ମହିଳାଙ୍କ ପାଇଁ ବେଶ୍ ସୁବିଧାଜନକ ହେବ ବୋଲି ଶ୍ରୀମତୀ ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟତମ ଅତିଥି ଭାବେ ଯୁବ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାରଣା ଉପସ୍ଥିତ ରହି ବାହାଡ଼ା ବାଇଗୁଣିଆ ଅଞ୍ଚଳର ଏହି ନିଆରା ବ୍ୟୁଟି ପାର୍ଲର ଅଞ୍ଚଳବାସୀଙ୍କ ପାଇଁ ସୁବିଧାଜନକ ହେବ ବୋଲି ମତବ୍ୟକ୍ତ କରିଥିଲେ। ମହିଳାମାନଙ୍କ ପାଇଁ ଏଠାରେ ଫେସିଆଲ ଆଦି ବିଭିନ୍ନ ପ୍ରକାର ସୁବିଧା ରହିଛି। ବ୍ୟୁଟି ପାର୍ଲରର ପ୍ରୋପ୍ରାଇଟର କୁନି ପ୍ରଧାନ କହିଛନ୍ତି, ଗ୍ରାମାଞ୍ଚଳର ମହିଳାମାନଙ୍କ ସୌନ୍ଦର୍ଯ୍ୟତା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ପୂରଣ ହେଉଛି। ଏଠାକୁ ଆସୁଥିବା ମହିଳାମାନେ ସବୁ ସୁବିଧା ସୁଯୋଗ ନେବାକୁ ସେ ଅନୁରୋଧ କରିଛନ୍ତି। ଆଜି ଏହି ଉଦ୍ଘାଟନ ଉତ୍ସବରେ କଲେଜ ଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏଥିସହିତ ସମ୍ପର୍କୀୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା ସହ ଅନୁଷ୍ଠାନ ମଙ୍ଗଳ କାମନା କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା। ମୋ ନାଁ ହେଉଛି ମଧୁସ୍ମିତା ପାତ୍ର। ପିଏସ୍ କଲେଜ ଫ୍ରଣ୍ଟରେ ଏବେ ଗୋଟେ ନ୍ୟୁ ପାର୍ଲର ଆଜି ଓପନିଂ ହେଇଛି, ଯାହାର ନାଁ ହେଉଛି ଦିବ୍ୟାଂଶୀ ମେକଓଭର ଷ୍ଟୁଡ଼ିଓ। ତ ଆଜି ଓପନିଂ ହେଉଥିଲା, ମୁଁ ଆଜି ଆସିଥିଲି। ତ ମୁଁ ଏଠି ଦେଖିଲି କି ଏଠାରେ ଭଲ ସର୍ଭିସ୍ ଦିଆଯାଉଛି, ମାନେ କମ୍ ଦାମରେ ଆପଣ ଯାହା ବି ଚାହିଁବେ ବ୍ରାଇଡାଲ ମେକଓଭର ଆଣ୍ଡ ରିଙ୍ଗ ସେରିମନି ଆଣ୍ଡ ପାର୍ଟି ମେକଅପ୍ ଯାହା ବି ଚାହିଁବେ ଆପଣ କମ୍ ସର୍ଭିସରେ ଆଉ ବଜେଟରେ ମେକଅପ୍ କରିକି ଯାଇପାରିବେ। ମୁଁ ସମୀକ୍ଷା ପ୍ରିୟଦର୍ଶିନୀ, ବାଇଗୁଣିଆ ବାହାଡ଼ ଛକ ପିଏସ୍ କଲେଜ ଖଣ୍ଡପଡ଼ା ଫ୍ରଣ୍ଟରେ ଗୋଟେ ପାର୍ଲର ଖୋଲା ଅଛି, ଯାହାର ନାଁ ହେଉଛି ଦିବ୍ୟାଂଶୀ ପାର୍ଲର ମେକଓଭର। ଏଠି ବହୁତ ପ୍ରକାର ବିଭିନ୍ନ ପ୍ରକାରର ବ୍ରାଇଡାଲ ହଉ କିମ୍ବା ଏଙ୍ଗେଜମେଣ୍ଟ ରିସେପସନ୍ ଯାହା ବି ହଉ ବହୁତ କମ୍ ରେଟ୍ରେ ଏବଂ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି ଏଠିକି ଆସନ୍ତୁ ଏବଂ ଏ ପାର୍ଲର ବହୁତ ତାଙ୍କର ସବୁ ଓଭରଅଲ୍ ବହୁତ ସୁନ୍ଦର କରୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ଏତେ ବଢ଼ିଆ କରୁଛନ୍ତି ଏଠି ଆସିବାକୁ ଆପଣଙ୍କ ଯିବାକୁ ବି ଇଚ୍ଛା ହେବନି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆସନ୍ତୁ, ଦେଖନ୍ତୁ ଏବଂ ମେକଅପ୍ ହେଇକି ଯାଆନ୍ତୁ।